आ चिलिका को जगह रे असले कहि बालुआ बालुआ केमति जानिले हम स्टोरी से ମୁଁ ତ ଇନଷ୍ଟାରେ ଦେଖୁଛି ପ୍ଲସ୍ ୟୁଟ୍ୟୁବରେ ଦେଖୁଛି ଆପଣଙ୍କ ଚ୍ୟାନେଲ ବର୍ଷେ ହେଲା अच्छा ଆସିବେ ଆସିବେ ବୋଲି तीन ଭାବୁଥିଲି जन आस्तिले केमति आस्तिले केमति ଆସିଥିଲେ ଭାଇ ଯୋଉ ଆଗରୁ ଭାଇ ଜଣେ ଆସିଥିଲେ ତାଙ୍କୁ କଲ୍ କରିଥିଲେ ଏମିତି ଏମିତି ଯା ଏଇଠିକି ଯିବୁ ସେ ଭାଇ ଜଣେ कहଥିଲେ अच्छा ଆଜ୍ଞା जे तीन जन आस्तिले आ फोन मिली छी फोन से अनबॉक्सिंग करिवे फोन सहित काह कोन मिली छी को ଭାଇ ମତେ ଗୋଟେ ୱାଚ୍ ମିଳିଛି हमरा ମୁଁ ତାଙ୍କ ସହ ଆସିଲି ମତେ ଗୋଟେ ୱାଚ୍ ମିଳିଛି हमरा ଗୋଟେ वाच